বর্তমান କ୍ୟାପ୍ଟେନ ଦିବ୍ୟସିଂହ ମିଶ୍ର ଇସ୍ତଫା, ଘୋର ଅନ୍ୟାୟ ଏ ନବୀନ ପଟ୍ଟନାୟକ ଯୁଗରେ, ଘୋର ଅନ୍ୟାୟ ହଉଛି। ଅନ୍ୟାୟର ସବୁ ସୀମା ପାର କରିଦେଲେ ଏ ନବୀନ ସରକାର, ନବୀନ ପଟ୍ଟନାୟକର ମନ୍ତ୍ରୀ ମାନେ। ଘୋର ଅନ୍ୟାୟ, ଅନ୍ୟାୟର ସବୁ ସୀମା ପାର କରିଦେଲେ ନବୀନ ପଟ୍ଟନାୟକ ସରକାର, ତାଙ୍କର ମନ୍ତ୍ରୀ ଯୋଉ ଯାଏଁ ଦିବ୍ୟସିଂହ ମିଶ୍ର ତାଙ୍କ ପଦରେ ରହିବେ, ସେ ଯାଏଁ ସେ ଯେତେ ନ୍ୟାୟ ମିଳିବ ନାହିଁ, ଠିକ ତଦନ୍ତ।